ଗୋଟେ ଫଇସଲା ହେଇଯିବ। 8 ମାସ ହେଇଗଲା ମୋ ସାଥିରେ ଖେଳୁଛ ନାଇଁ? କଣ ହବ? ଆରେ କୋଉଠି ଲୁଚିଛ ତମେ? ଓହୋ, ତମେ ଆସି ଏଇଠି ଲୁଚିଛ? ଆସ ଆସ କହୁଛି, ଆସ କହୁଛି। ମତେ ଛାଡ଼ିରେ ସଲମା, ମତେ ଛାଡ଼ିରେ। ତୋ ଅତ୍ୟାଚାର ମୁଁ ଆଉ ସହିପାରିବିନି ରେ। ମୋ ବାହାଟା ପରା, ମତେ ତୁ ଛାଡ଼ିଦେ। ଛାଡ଼ିଦେବି ତମକୁ। ଖେଳ ଚାଲିଛି ନାଇଁ? 8 ମାସ ହେଲା କହୁଛେ ଘର ଖଣ୍ଡକ ମୋ ନାଁରେ ୱିଲ୍ କରିଦିଅ। ମତେ ଠକୁଛ କଣ ପାଇଁ? କଣ ପାଇଁ ଠକୁଛ ମତେ? ଆରେ ତୋତେ ମୁଁ ଠକିବି କାହିଁକି? ତୁ ପରା ମୋ ଜନ୍ମ କଲା ପୁଅ। ମୋ ପରେ ଏଇ ଭିଟାମାଟି ଖଣ୍ଡକ ତୁ ତ ମୋର ଦଖଲ କରିବୁ ନା? ଥାଉ, ଏତେ ପ୍ରବଚନ ନ ଶୁଣେଇ ଏ ସାଧା କାଗଜରେ ଗୋଟେ ସାଇନ୍ କରିଦିଅ। ନହେଲେ ଜୋର କରି ମୁଁ ମୋ କାମ ହାସଲ କରିବି। ସାଇନ୍ କରି ଦଉଛି। ଆରେ ଏଇ ସଲମା, ଆଗରୁ ଏମିତି ନାଲି ଆଖି ଦେଖେଇ ମୋ ପାଖରୁ ସବୁ ସମ୍ପତ୍ତି ନେଇଥିଲୁ। ସେତକ ବିକ୍ରି କରି ନିଶା ପାଣିରେ ସବୁ ଉଡେଇ ଦେଲୁ। ଏବେ ଏଇ ଭିଟାମାଟି ଖଣ୍ଡକ ଚଢେଇ ଦେଇ ତାକୁ ବି ମଦ ପାଣିରେ ସାରିଦବୁ। ଆରେ ଏ କୁଳାଙ୍ଗର ମୁଣ୍ଡ ଗୁଞ୍ଜିବୁ କୋଉଠି ରେ? କୋଉଠି ମୁଣ୍ଡ ଗୁଞ୍ଜିବୁ? ମୁଁ ମୋ କଥା ବୁଝିବି। ମୋ ପାଇଁ ତମର ଏତେ ଚିନ୍ତା କରିବା ଦରକାର ନାହିଁ। ତମେ କେବଳ ଏତିକି ବୁଝିନିଅ, ମଦ ପାଇଁ ଦରକାର ହେଲେ ମୁଁ ତ সন্তানর পাই ভাবুথায় যিয়ে যার হৃদয় থায় সফা, যার হৃদয় থায় সফা, সে বাপা, সে বাপা, সে বাপা, সে বাপা। ସର୍ବେଶ୍ୱର, ନିଜ ଜନ୍ମଦାତାଙ୍କ ଉପରେ ଅତ୍ୟାଚାର କରି ତୁ ଅମଣିଷଙ୍କ ପରି ହସୁଛୁ। ତୋତେ ଲାଜ ଲାଗୁନି? ସାର୍, ଆଜି ମୋ ଲକ୍ଷ୍ୟ ହାସଲ ହେଇଯାଇଛି। ଏ ଭିଟାମାଟି ଖଣ୍ଡକୁ ବିକିଦେଲେ ମୁଁ 5 ବର୍ଷ ଖୁସିରେ ଚଳିଯିବି। ଚାଲିଯିବି ରେ ଚାଲିଯିବି, ଚାଲିଯିବି ରେ ଚାଲିଯିବି, ଚାଲିଯିବି ରେ ଚାଲିଯିବି। ଚୁପ୍ କର। ଯୋଉ ବାପ ପାଇଁ ତୁ ଦୁନିଆର ଆଲୋକ ଦେଖିଛୁ, ତାଙ୍କୁ ଅନ୍ଧାର ଭିତରକୁ ଠେଲି ଦେଇ ତୁ ଖୁସି ହଉଛୁ? ୟସ୍, ମୁଁ ଆଜି ବହୁତ ଖୁସି ମୁଁ। ଆରେ ଏ ଅପଦାର୍ଥ, ଅଜାତ ଶତ୍ରୁ ବିମ୍ବିସାର କଥା ତୋର କଣ ମନେ ନାହିଁ? ବାପ ବିମ୍ବିସାରକୁ ଅଜାତ ଶତ୍ରୁ ନିଜ ଅହଙ୍କାରରେ ଅନ୍ଧାର କାଳ କୋଠରୀ ଭିତରେ ରଖିଥିଲା। ଶେଷରେ ପରିଣାମ କଣ ହେଇଥିଲା ସେ କଥା ସବୁ ତୁ କଣ ଭୁଲି ଯାଇଛୁ ସର୍ବେଶ୍ୱର? ଥାଉ ଥାଉ ମାଷ୍ଟ୍ରେ, ଅମଣିଷଟାକୁ ଆଉ ଏତେ କଥା ପଚାରନି। ଟୋପାଏ ମେଘ ହେଲେ ମାଟି ଦେହ ସିନା ବତୁରି ଯାଏ, ହେଲେ 7 ଅସରା ମେଘ ହେଲେ ପଥର ଦେହ କଣ ଓଦା ହେଇପାରିବ? ଓଦା ହେଇପାରିବ ମାଷ୍ଟ୍ରେ? ରାଇଟ୍ ଓଲ୍ଡ ମ୍ୟାନ୍, you are 100% ରାଇଟ୍। ମୋ ଛାତିଟା ଏବେ ପଥର ହେଇଯାଇଛି, ପଥର। ଏ ସର୍ବେଶ୍ୱର, ଆରେ ତୁ ପଥର ହ କି ଗୋବର ହ, ଗୋଟାଏ କଥା ସବୁବେଳେ ମନେ ରଖିବୁ। ମାଟି ଉର୍ବର ହେଲେ ଗଛ ଭଲ ବଢିଥାଏ। ତୋ ପରି ମଣିଷ ଗଛ ଯୋଉ ମାଟି ଉପରେ ଠିଆ ହେଇଛି, ସେ ବହୁତ ଉର୍ବରରେ, ବହୁତ ଉର୍ବର। ଗଛ ବଡ ହେଇ ଆକାଶକୁ ଛୁଇଁଲେ ବି ପାଦ ତଳର ମାଟିକୁ ଭୁଲି ଯିବା ଉଚିତ ନୁହେଁ ରେ। କେବେ ବି ଉଚିତ ନୁହଁ। ମୁଁ ସବୁ ବୁଝି ସାରିଛି, ମତେ ଆଉ ଅଧିକ ବୁଝାନ୍ତୁନି ସାର୍। ସର୍ବେଶ୍ୱର, ଥାଉ ମାଷ୍ଟ୍ରେ, ମୋ ଲାଗି ଆପଣ ନିଜକୁ ଆଉ ତା ପାଖରେ ଛୋଟ କରିଦିଅନ୍ତୁନି। ମୋ ଆଖିରେ ଆପଣ ତ ଜଣେ ଠାକୁର। ଲୋକମାନେ ଆପଣଙ୍କୁ ମୁଣ୍ଡରେ ବସେଇ ପୂଜା କରୁଛନ୍ତି। ଠାକୁରଙ୍କୁ ଏ କୁକୁର ପରି ବ୍ୟବହାର କଲେ ମୁଁ ଜମା ସହିପାରିବିନି ମାଷ୍ଟ୍ରେ, ଜମା ସହିପାରିବିନି। ମୋ ଅମଣିଷ ପୁଅ ଆପଣଙ୍କୁ ଅସମ୍ମାନ କଲେ ମୁଁ ଜମା ସହିପାରିବିନି ମାଷ୍ଟ୍ରେ, ଜମା ସହିପାରିବିନି। ତୁ ରହ ସାଧୁ, ମୁଁ ତାକୁ ଆଉ ଥରେ ବୁଝେଇବାକୁ ଚେଷ୍ଟା କରେ। ତୁ ଟିକେ ରହ। କିଛି ଲାଭ ହବନି ସାର୍। ମୁଁ ସର୍ବେଶ୍ୱର ପ୍ରଭା। ଦିନେ ମୁଁ ଆପଣଙ୍କର ଛାତ୍ର ଥିଲି, ଏବେ କିନ୍ତୁ ମୁଁ
ଆପଣଙ୍କ ପୁଅ ମୋ ବନ୍ଧୁ ଆପଣଙ୍କ ବୋହୂ ବି ମୋ ବନ୍ଧୁ ଏକା କ୍ଲାସରେ ଆମେ ପାଠ ପଢୁଥିଲୁ ଆପଣଙ୍କ ପୁଅ ସମ୍ପଦ ଆଜି ଶିଳ୍ପପତି କୋଟିପତି ଆପଣ ଆପଣ ପୁଅ ବୋହୂକୁ ବୁଝାନ୍ତୁ ମତେ ଆଉ ବୁଝାନ୍ତୁନି ମୁଁ ଏ ପୃଥିବୀର ଶ୍ରେଷ୍ଠ ସ୍ୱାର୍ଥପର ମୁଁ କେବଳ ବଞ୍ଚିବା ଶିଖିଛି ଜୀବନକୁ ଆୟସ କରିବା ଶିଖିଛି ଆଉ ଏ କଥା ବି ଜାଣିଛି ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ ଶୁଣିଲ ତ ମାଷ୍ଟ୍ରେ କାନ ଖୋଲିକିରି ଭଲ ଭାବରେ ଶୁଣିଲ ତ କୁଳାଙ୍ଗଟା କଣ କହିଗଲା ଶୁଣି ପାରିଲ ତ ହଁ ସବୁ ଶୁଣିଲି ରେ ସାଧୁଆ ଆଉ ଆଖିରେ ବି ଅନେକ କଥା ଦେଖିଲି ହେଲେ ଏ ସାଧୁଆ ତୁ ଏବେ ମୋ ସହିତ ପଳେଇ ଚାଲ ରେ ସାଧୁଆ ଏ ଅମଣିଷଟା କେତେବେଳେ ତୋର କଣ କରି ପକେଇବ ତୁ ଏଠୁ ପଳେଇ ଚାଲ ସାଧୁ ତୁ ଏଠୁ ପଳେଇ ଚାଲ କୋଉଠିକି ଯିବି ମାଷ୍ଟ୍ରେ ମାନ ସରୋବରକୁ ଯୋଉଠି ଭୀମ ଭୟରେ ଦିନେ ଦୁର୍ଯ୍ୟୋଧନ ଲୁଚି ରହିଥିଲା ସେଇଠିକି ମୁଁ ତୋତେ ନେଇଯିବି ରେ ସାଧୁଆ ମୁଁ ତୋତେ ସେଇଠିକି ନେଇଯିବି ମାଷ୍ଟ୍ରେ ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ମୁଁ ତୋତେ ସବୁ ବୁଝେଇ ଦେବି ରେ ସାଧୁଆ ଏ ସାଧୁଆ ଆରେ ତୁ ଜଲ୍ଦି ମୋ ସହିତ ପଳେଇ ଚାଲ ମୁଁ ତାକୁ ପାଠ ପଢେଇଥିଲି ପୁଣି ଏ ସର୍ବେଶ୍ୱର ଏ ମୋ ପୁଅର ସାଙ୍ଗ ମୋ ବୋହୂର ସାଙ୍ଗ ମୋ ଆଗରେ ସେ ଯେମିତି କଥା କହୁଛି ମୁଁ ତ ବିଶ୍ୱାସ କରିପାରୁନି ଏ ସାଧୁ ଆରେ ଏଠି ରହିଲେ ତୋ ଉପରକୁ ଯେତେବେଳେ କୋଉ